ଜଗନ୍ନାଥ ୱେଲକମ୍ ବ୍ୟାକ୍ ଟୁ ମାଇ ମିନି ବ୍ଲଗ୍। ଏଇଟା ମୁଁ ଚାହା ବସେଇଥିଲି, ମୋତେ ବହୁତ ଥଣ୍ଡା ହେଇଥିଲା। ମମ୍ମି ଗ୍ରାଇଣ୍ଡିଙ୍ଗ କରୁଥିଲେ ଚୁନା, କ'ଣ ପାଇଁ ଚୁନା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୋ ମମ୍ମି ତାଳରୁ ମୁଣ୍ଡି କାଢ଼ି ନେଇଥିଲେ। ତାପରେ ମୁଁ ଚାହା ବସେଇଥିଲି। ଏଇଟା ମୋ ଚାହା ରେଡ଼ି ହେଇଥିଲା। ଭିତର ଘର ଯେଉଁ ବସ୍ତୁରେ ମଶା ଯାଉଥିଲେ ତ ସେଥିପାଇଁ ମଶାକୁ କାଟି ଲଗେଇଥିଲି। ଦେନ୍ ଏଠି ମୋ ମମ୍ମି ତାଳ ବରା ପ୍ରିପାରେସନ୍ ଚଲେଇଲେ। ଫାଷ୍ଟ ଲୁଣ ପକେଇକି ଚୁନା ପକେଇଥିଲେ, ତାପରେ ଚିନି ପକେଇ ତାକୁ ଭଲସେ ଗୋଳେଇଲେ। ତାପରେ ମମ୍ମି ଏଠି ଛଣାଛୁଣି ଷ୍ଟାର୍ଟ କରିଦେଇଥିଲେ। ଏଇଟା ହେଇଯାଇଥିଲା ଆମ ତାଳ ବରା। ଫାଷ୍ଟ ଏଇଟା ମୁଁ ଟେଷ୍ଟ କରିଥିଲି କେମିତି ହେଇଛି ବୋଲି। ଭଲ ଲାଗୁଥିଲା, ବାକି ଟିକେ ପିତା ଲାଗୁଥିଲା। ତାପରେ ମୋ ବାବା ଆସିଥିଲେ ଭାରି, ତାକୁ ଏଠି ତାଳ ବରା ଖାଇସାରିଲା ପରେ ପଚାରିଲେ କେମିତି ଲାଗୁଥିଲା। ବାବା କହିଲେ ଭଲ ହେଇଛି ବୋଲି। ଆଉ ଏଇଠି ମମ୍ମି କ୍ଷୀର ଗରମ କରୁଥିଲା, ବାକି ଛେନା ହେଇଗଲା। କ୍ଷୀର ହେଇଥିଲେ ଛେନା ମୁଁ ପିଇଥାଏ, ଆଉ ଛେନା ତ ମୁଁ ଖାଇନି, ସେଥିପାଇଁ ମୋ ମମ୍ମି ଏଠି ଚିନି ଗୋଳେଇକି ଛେନାକୁ ଖାଇଲେ। ସବୁ ଖିଆଖୁଇ ସାରିଲା ପରେ ତାପରେ ମୁଁ ଶୋଇ ପଡ଼ିଥିଲି, ମୋତେ ଆଉ ଭଲ ଲାଗୁନଥିଲା ଆଜି। ହଉ ଆଜି ପାଇଁ ଏତିକି, ରହୁଛି ବାଏ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।